ବର୍ତ୍ତମାନର ବଡ଼ ଖବର ବିକରାଳ ହେଉଛି ଘୂର୍ଣ୍ଣିବାତ୍ୟା ମାଣ୍ଡ। ସେହିଭଳି ଏହାର ପ୍ରଭାବରେ ରାଜ୍ୟର 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେପଟେ ଘୂର୍ଣ୍ଣିବାତ୍ୟା ମାଣ୍ଡସ୍ଟି ଏବେ ତାମିଲନାଡ଼ୁର ନିକଟତର ହୋଇଛି, କାହିଁକିନା ଏହାକୁ ନେଇ ଭାରତୀୟ ପାଣିପାଗ ବୈଜ୍ଞାନିକ IMD ସତର୍କସୂଚନା ଜାରି କରିଛନ୍ତି। ସେହିପରି ଏଥିରେ ତାମିଲନାଡ଼ୁର ଚେଙ୍ଗଲପଟୁ, କାଞ୍ଚିପୁରମ ଓ ଭଲ୍ଲିପୁରମ ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ରାଜ୍ୟରେ 10-11 ଡିସେମ୍ବରରେ ଭୀଷଣ ବର୍ଷାର ଆଶଙ୍କା କରିଛନ୍ତି। ସେହିପରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପଟି କ୍ରମଶଃ ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତିତ ହେବା ସହିତ ଉତ୍ତର ତାମିଲନାଡ଼ୁ ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ସେହିପରି ମାଣ୍ଡସ୍ ପ୍ରଭାବରେ ତାମିଲନାଡ଼ୁ ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ଶ୍ରୀଲଙ୍କାରେ ଘଣ୍ଟାପ୍ରତି 40-50 କିଲୋମିଟର ବେଗରେ ପବନ ବୋହୁଛି। ସେହିପରି ସ୍ଥଳ ବିଶେଷରେ ଘଣ୍ଟାପ୍ରତି 60 କିଲୋମିଟରରେ ପହଞ୍ଚୁଥିବାରୁ IMD ସୂଚନା ଦେଇଛନ୍ତି। ସେହିପରି 10-11 ମଧ୍ୟରେ ବାୟୁର ବେଗ ଘଣ୍ଟାପ୍ରତି 90 କିଲୋମିଟରରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ସେନ୍ତ ମାରନୀ ଗଣମାଧ୍ୟମ ସାହାଯ୍ୟରେ ଆଲୋଚନାରେ ଘୂର୍ଣ୍ଣିବାତ୍ୟା ଯୋଗୁଁ ରାଜ୍ୟରେ ପ୍ରତିକୂଳରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରିଛନ୍ତି। ସେହିପରି ସେପଟେ ତାମିଲନାଡ଼ୁ ସ୍ୱରାଜ ବିଭାଗ ଉଦ୍ଧାର ସହ ରାଜ୍ୟରେ ବର୍ଷା ପରେ ପାଣି ଜମିବାର ସମସ୍ୟା ସମାଧାନ ଲାଗି ଅଣ୍ଟା ଭିଡ଼ି ସାରିଲାଣି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପମ୍ପ ଓ ଅନ୍ୟାନ୍ୟ ମେସିନ୍ର ବ୍ୟବସ୍ଥା ହୋଇସାରିଥିବା ବେଳେ ଏବେ NDRF ଓ SDRF ଟିମ୍କୁ କୌଣସି ପରିସ୍ଥିତିର ସାମ୍ନା କରିବା ଲାଗି ସବୁ ଜିଲ୍ଲାରେ ପ୍ରସ୍ତୁତ କରାଯାଇଛି।